ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯେମିତିକି ଆପଣମାନେ କହିଥିଲି ଯେ ମୁଁ ଗୋଟେ ଗଛର ପତ୍ର ଦେଖେଇବି, ଆପଣ କହିବେ ଇଏ କେଉଁ ଗଛର ପତ୍ର। ପତ୍ର ଦେଖି ଗଛ ଚିହ୍ନିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପତ୍ର ଦେଖାଉଛି, କହିବେ ଇଏ କେଉଁ ଗଛର ପତ୍ର। ଚାଲନ୍ତୁ ଯିବା, ଦେଖାଉଛି। ଚାଲ, ପତ୍ର ଦେଖନ୍ତୁ, ଗଛ ଚିହ୍ନନ୍ତୁ। କହିଲେ ଦେଖି ଇଏ କେଉଁ ଗଛର ପତ୍ର? କିଏ କହିବ? ଭାବେ କହିଲୁ ଇଏ କେଉଁ ଗଛ ପତ୍ର? ଏଇଟା ବେଲ ଗଛ ବା। ବେଲ ସେଠି ସେ ତ କହିପାରିଲାନି। ଆପଣମାନେ କହିକି ଦେଖନ୍ତୁ ଇଏ କେଉଁ ଗଛର ପତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। କମେଣ୍ଟରେ ନିଶ୍ଚିନ୍ତ କହିବେ ଇଏ କେଉଁ ଗଛର ପତ୍ର। କାଲି ବି କହିଥିଲି, ଆଜି ବି କହୁଛି, ଗଛଟିଏ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ, ନିଜେ ବି ସୁସ୍ଥ ରୁହନ୍ତୁ ଆଉ ଚାଙ୍ଗା ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି।